ଗଞ୍ଜାମ ଜିଲ୍ଲାରେ କମୁଛି କରୋନା ଆକ୍ରାନ୍ତ ଜିଲ୍ଲାରେ ପୁଣି ଥରେ ଅଠାବନ ଜଣ ପଜିଟିଭ୍ ଚିହ୍ନଟ ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା ଉଣେଇଶ ହଜାର ଶହେ ପଚିଶ ଓ ମୃତ୍ୟୁ ସଂଖ୍ୟା ଦୁଇଶହ ଚଉଦରେ ପହଞ୍ଚିଲା ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଉଥିଲେ ମଧ୍ୟ ଜାରି ରହିଛି କଟକଣା ନିୟମ ଖିଲାଫକାରୀଙ୍କଠାରୁ ପ୍ରଶାସନ ଓ ପୋଲିସ ପକ୍ଷରୁ ଜରିମାନା ଆଦାୟ ଇଞ୍ଜିନିୟରିଂ ସ୍କୁଲ୍ ଛକଠାରୁ ଲାଞ୍ଜିପୁଲି ଯାଇ ନୂତନ ଭାବେ ନିର୍ମିତ ରେଲଓ୍ୱେ ଓଭରବ୍ରିଜ୍ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନଲାଇନ୍ ମାଧ୍ୟମରେ ଲୋକାର୍ପିତ ଗରିମା ଯୋଜନା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ ବ୍ରହ୍ମପୁର ମହାନଗର ନିଗମ ମେହନ୍ତ ଓ କର୍ମଚାରୀ ସଂଘ ତରଫରୁ କୃତଜ୍ଞତା ବର୍ତ୍ତମାନ ପରିସ୍ଥିତିରେ ମହାନଗର ନିଗମ ତରଫରୁ ଘର ଟିକସ ବୃଦ୍ଧି ନିଷ୍ପତ୍ତିକୁ ମାନବ ଅଧିକାର ସୁରକ୍ଷା ମଞ୍ଚର ଆବାହକ ଅବନୀ ଗୟାଙ୍କ ଦୃଢ ପ୍ରତିବାଦ ଏବଂ ଆସନ୍ତା ଚଉଦ ତାରିଖରୁ ଅନୁଷ୍ଠିତ ହେବ ମାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା